ବାପା ବୋଉଙ୍କୁ ତ ମାଗିକି ଦୋକାନଟା କଲି। ଏବେ ଯଦି ଦୋକାନ ନ ଚାଲିବ ତାହେଲେ ମୁଁ ବରବାଦ ହେଇଯିବି। ହେ ଭଗବାନ, କିଛି ଗୋଟେ ରାସ୍ତା ଦେଖାଅ। ଆରେ ଇଏ ତ ନଟିଆ ପୁଅ, ମୋ ଦୋକାନକୁ କଣ ଏମିତି ମାଡ଼ି ଆସୁଛି? ଏ ବାବୁ ନମସ୍କାର। ନମସ୍କାର ନମସ୍କାର। ଆଜ୍ଞା, କଣ ନେବେ? ଆରେ ବାବୁ ମୁଢି ଅଛି? ହଁ, ମୁଢି ଅଛି। ଭଲ ମୁଢି ଅଛି? ହଁ, ଭଲ ମୁଢି ଅଛି। ଆରେ ବାବୁ ମିକ୍ସଚର ଅଛି? ଓ ଭାଇ, କଣ ନବ କହୁନ ଆଗରେ? ଆରେ ବାବୁ ଗୋଟେ ମିକ୍ସଚର ଦିଅ। ଦଉଛି। ଏଇ ନିଅ ତମ ମିକ୍ସଚର। ବାରେ ବାବୁ ଏଟା ବାକି ଖାତାରେ ଲେଖିଦେବେ। ହେ ବାକି କଣ? ବାକି କିଛି ହବନି। ଯାଅ, ବାକି କିଛି ନାହିଁ। ଓ ଭାଇ, ସେଇଟା କଣ ଲେଖା ଅଛି ଯାଆନ୍ତୁ, ଟିକେ ପଢି ଦିଅନ୍ତୁ, ଯାଆନ୍ତୁ। ଓହୋ ବାରିକ ବାବୁ, ମୁଁ ପଢି ନଥିଲି। ଓ ବାରିକ ବାବୁ, ମୁଁ ଏବେ ଆସୁଛି। ସକାଳୁ ସକାଳୁ କୁଆଡେ ପଳେଇ ଆସୁଛନ୍ତି ବାକି ମାଗିବାକୁ? ମୋ ମୁଣ୍ଡ କାମ କରୁନି। ବାକି ସକାଳୁ ଲୋକମାନଙ୍କୁ କଣ କରିବି? ଓହୋ, ଖରାଟା ବହୁତ ଜୋରରେ ମାରୁଛି, ପାଣି ଟିକେ ପିଇଦବା।